ନମସ୍କାର, ମୁଁ ମୋ ଚ୍ୟାନେଲ୍ ବନ୍ତ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୋହଳା ମାଛ ବେସର ପାଣି। ମୁଁ ଏଠି କିଛି କଞ୍ଚା ପୋହଳା ମାଛ ନେଇଛି। ତାକୁ ଭଲସେ ଧୋଇକି ମୁଁ କାଟି ନେଇଛି ଏବଂ ଗୋଟେ ପାତ୍ରରେ ରଖି ନେଇଛି। ତାପରେ ଲୁଣ ହଳଦୀ ମିକ୍ସ କରି କିଛି ସମୟ ରଖି ନେଇଛି। ତାପରେ କରେଇ ବସେଇକି ତେଲ ଆମେ ଗରମ କରିବା। ତାପରେ ମାଛ ତକ ଆମେ କରେଇରେ ଆଡ଼୍ କରିନେବା। ମାଛ ଆମର ହେଇ ଆସିଲାଣି, ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସବୁ ମାଛ ପ୍ଲେଟ୍କୁ କାଢ଼ି ନେଇଛି ଆଉ ଅବଶିଷ୍ଟ ମାଛ ମୁଁ କରେଇରେ ପକାଇ ନେଇଛି। ମାଛ ଆମର ହେଇ ଆସିଲାଣି ପ୍ରାୟ। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ତାପରେ କରେଇ ଗରମ କରିକି କିଛି ରସୁଣ ଛେଚା ମୁଁ ଆଗରୁ ରଖିଥିଲି, ସେଥିରେ ପକାଇକି ଟିକେ ଭାଜିବା କିଛି ସମୟ ଏବଂ ସେଥିରେ ପାଣି ଆମେ ଆଡ଼୍ କରିବା। ଲୁଣ ହଳଦୀ ଆମେ ପକାଇବା। ଆଗରୁ ମୁଁ ବେସର, ଜିରା ସୋରିଷ ବେସର ବଟା ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଇଛି। ତାପରେ ମାଛ ଆମେ ସେଥିରେ ଆଡ଼୍ କରିବା। କିଛି ସମୟ ଫୁଟିଲା ପରେ ମାଛ ଆଡ଼୍ କରିନେବା। ତରକାରୀ ଆମର ଭଲସେ ଫୁଟିବ, ଦେନ୍ ଆମେ କାଢ଼ିବା। ତରକାରୀ ପ୍ରାୟ ହେଇ ଆସିଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଶ୍ଚିନ୍ତ ଏ ରେସିପି ଟ୍ରାଏ କରିବେ। ରହୁଛି, ନମସ୍କାର।